ଗୋଟାଏ ଥର ଦି ଥର ନେଲେ ତୁ କଣଟା କରିବୁ କହିଲୁ ଦେଖିବା। ଶୁଣ, ତମ ସାଙ୍ଗ ଗୋଟେ ପାଗଳ ଝିଅକୁ ବାହା ହେବାକୁ ଯାଉଛି, ତମେ ତାକୁ ଅଟକଉନ କଣ ପାଇଁ? ମୁଁ କାଇଁ ତାକୁ ଅଟକେଇବି? ମୁଁ ବାହାହେଲା ବେଳେ ସେ ଅଟକେଇଥିଲା କି? ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇନୁ। ପୁରୀ ଭାଷା ସେଇଆ, କିନ୍ତୁ ସେଟା ପୁରୀରେ କହିବ, ଏଠି ସିଆଇଡି ଅଫିସରେ ସେସବୁ କଥାବାର୍ତ୍ତା କହିବ। ମାଲିକା, ଶୁଣ, ଆମ ପୁରୀରୁ ଆମ ଜେଜେବାପା ଅମଳରୁ କୋଉ ଶତାବ୍ଦୀରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା ତାଙ୍କୁ ବି ପଚାରିବ, ସିଏ ବି ଶୁଣୁଥିଲେ ବେପୁଆ। ଆଚ୍ଛା ଭାଇ, ଏଇ ହଉ ସେଇ ପିଲା। ଆବେ ମତେ ଜାଣିଛୁ ମୁଁ କିଏ? ଚପଲ ଚୋର। ତୁ ଜାଣିଛୁ ମୁଁ ଚପଲ ଚୋର? ମୁଁ ଜାଣିଛି ମୁଁ ଚପଲ ଚୋର, ତାକୁ ତ କିଛି ଜଣା ନାହିଁ ନା। ତୁ କାହିଁକି ଲାଗୁ ଏଠେ ନିଜର ନିଜର, ମୂଳା ଠାରୁ ଭଲ ଲାଗେ ଗାଜର ଗାଜର, ତୋ ନାଁରେ ଆଳୁ ତୋ ନାଁରେ ସାରୁ। ତତେ ଭଲ ପାଇବାରେ ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ, ତୁ ମୋ ଆରମ୍ଭ। ସେ ମିକ୍ସଚର ଗୁଡା କଣ ଖାଇବ, ପେଟ ଖରାପ ହବ? ମୁଁ ତମେ ଗୋଟେ 10 ଟଙ୍କିଆ ସାଇଜିଆ ଫ୍ରୁଟି ନେଇ ଆସିବି, ତମେ ତା ଦେହରେ ଷ୍ଟ୍ର ଉପରେ ଧୀରେ ଧୀରେ ଶୋଷିକିରି ପିଇବ। ହଇ ଗୋ, ଏନ୍ତା କାଞ୍ଜେ ଦେଖୁଛ? ନି ଦେଖ ଏନ୍ତା ଟୁକୁର ଟୁକୁର, ଭଲ କଥା ନୁହେଁ, ବୁଝିଲ? ଛୋଟ କଥାଟିଏ ସାଇତି ରଖିଛି ଶୁଣ କହି ଦିଏ, ଫୁଲ ପାଏ କଣ୍ଟା ପାଏ ମୁଁ ଭଲ ପାଏ ତତେ ମୁଁ ସବୁଠି ପାଏ। ଆବେ ଇତନା ଗୁରୁର ମତ କର ଅପନେ ଚେହରେ ପେ, କ୍ୟୁ ନା କରୋ, ତେରା ଆଧାର କାର୍ଡ ଦେଖ ଲିଏ ମୈନେ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ରୋଜଗାରରେ ଆପଣ ଯାହା, ଆପଣ ପାଖକୁ କାହିଁକି ଆସୁଛନ୍ତି? ଆପଣ ଆସିଲେ ମୁଁ ଆସିଲି ପାଖାପାଖି, ଆପଣ କହିଲେ ଜୋର ଲୋକ କହିବାନି, ଆମର କାନରେ ପାଖରେ ଫୁସୁଫୁସି। ବସନ୍ତୁ ବସନ୍ତୁ, ଚେୟାରରେ ଯେମିତି ବସନ୍ତୁ ସେମିତି ବସନ୍ତୁ। ତ ଆପଣଙ୍କ ଅର୍ଜିତ ସମ୍ପତ୍ତିରେ ଆପଣ ଖାଆନ୍ତୁ ପିଅନ୍ତୁ। I love you। ତମେ ଦି ଜଣ କଣ ମତେ ଭଲ ପାଉଛ? ଯିଏ ମୋ ପାଇଁ ତା ଜୀବନ ଦେଇପାରିବ ମୁଁ ତାକୁ ହିଁ ଭଲ ପାଇବି। ଆରେ ମୋ ପାଖରେ ସବୁ କିଛି ଅଛି, ଗାଡି ଘର ବଙ୍ଗଲୋ ସବୁ କିଛି ଅଛି, ହଁ ଆଉ ଦରକାର ପଡିଲେ ମୁଁ ତୋ ପାଇଁ ଜୀବନ ବି ଦେଇପାରିବି। ଆଉ ତମେ ମୋ ପାଇଁ କଣ ତମ ଜୀବନ ଦେଇପାରିବନି? ଜୀବନ ଦେଇପାରିବିନି, ମୁଁ ଜୀବନଠୁ ବେଶୀ ଭଲ ପାଇପାରିବି କିନ୍ତୁ ଜୀବନ ଦେଇପାରିବିନି, କାରଣ ମୋ ଜୀବନଟା ମୋ ମାର। ଟ୍ୟୁସନ ସାରି ଯାଉଛୁ ଯେବେ ତୁ, ଏଇ ବାଟରେ ଟେନସନ ଭାରି ଦଉଛୁ ମତେ ତୁ, ଦିଦି ରାତିରେ ହେଇଯାନ୍ତି ବହି ଗୋଟେ ମୁଁ ତୋ ହାତରେ। ପକେଇଦେଲେ ବାସ୍ନାରେ ଘରଟା ପୁରା ମହକି ଯିବ, ଦେଖିବାକୁ ଦେଖିବ କେମିତି, ଦେଖିବାକୁ କେମିତି ଝୁଣା ଝୁଣା ତୋ ସ୍ତ୍ରୀ ଦେଖିବାକୁ କେମିତି, ଭାରି ସୁନ୍ଦରୀ, ଗୋଟିଏ ଚାଉଳର ଗଣା ପରା।
ହେଲେ ମୋ ସ୍ତ୍ରୀ ସୁନ୍ଦର ଯେ ହେଲେ ତାର ଉପରେ ଆପଣଙ୍କର ମୋର ଗୋଟେ ଗୋଟେ ମନୋଭାବ ରହିଯାଇଛି କଣ ନା, ଯା ସ୍ତ୍ରୀ ଯେତେ ସୁନ୍ଦର ତା ଜିନିଷ ଗୁଡାକ ସେତେ ସୁନ୍ଦର, ଯଦି ପସନ୍ଦ ହବ ଜିନିଷ ରଖିବା ସ୍ତ୍ରୀ କଣ ତୁମର ମିଛେ ମିଛେ ଖେଳୁ ଖେଳୁ ସତରେ ଖେଳିବି ଚୋରି ଚୋରି ଚାହୁଁ ଚାହୁଁ ଧରା ପଡ଼ିଗଲି ପ୍ରିୟା ମୋର।